ଆମେରିକାରୁ ହଟିଲା ମାସ୍କ। ଟିକାର ପୂରା ଡୋଜ୍ ନେଇଥିବା ଲୋକ ମାସ୍କ ପିନ୍ଧିବା ଅନାବଶ୍ୟକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଘୋଷଣା। ଆମେରିକାରେ ମାସ୍କ ପିନ୍ଧିବାକୁ ନେଇ ଆସିଲା ବଡ଼ ଘୋଷଣା। ଟିକା ଡୋଜ୍ ସମ୍ପୂର୍ଣ୍ଣ କରିଥିବା ବ୍ୟକ୍ତିମାନେ ଆଉ ମାସ୍କ ପିନ୍ଧିବା ଅନାବଶ୍ୟକ ବୋଲି ଘୋଷଣା କଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ୍ ଆଣ୍ଡ ପ୍ରିଭେନ୍ସନ୍ ଦ୍ୱାରା ପ୍ରସ୍ତୁତ ଗାଇଡ୍ଲାଇନ୍କୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶଂସା କରିବା ସହ ଟିକା ଡୋଜ୍ ଶେଷ କରିନଥିବା ଲୋକେ ମାସ୍କ ପିନ୍ଧିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଅଳ୍ପ କିଛି ସମୟ ତଳେ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ୍ ଆଣ୍ଡ ପ୍ରିଭେନ୍ସନ୍ ଘୋଷଣା କରିଛି ଯେ ଟିକା ସମ୍ପୂର୍ଣ୍ଣ କରିଥିବା ଲୋକେ ଆଉ ମାସ୍କ ପିନ୍ଧିବା ଅନାବଶ୍ୟକ। ଉଭୟ ଘର ଓ ବାହାରେ ଟିକାର ପୁରା ଡୋଜ୍ ନେଇଥିବା ଲୋକମାନେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ନୁହେଁ। ଏହା ଆମେରିକା ପାଇଁ ଏକ ଅତ୍ୟନ୍ତ ଶୁଭ ଖବର। ଏତେ ସଂଖ୍ୟକ ଆମେରିକୀୟଙ୍କୁ ଏତେ ଜଲ୍ଦି ଟିକା ଦିଆଯାଇ ପାରିଥିବାରୁ ଅସମ୍ଭବ ସଫଳତା ହାସଲ ସମ୍ଭବ ହୋଇଛି ବୋଲି ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଗତ 114 ଦିନ ହେବ ଟିକାକରଣର ଅଭିଯାନରେ ଆମେରିକା ବିଶ୍ୱରେ ଅଗ୍ରଣୀ ହୋଇ ରହିଛି। ଅନେକଙ୍କର କଠିନ ଶ୍ରମ ବଳରେ ଏହି ସଫଳତା ହାସଲ କରାଯାଇଛି। ଅଧିକରୁ ଅଧିକ ଆମେରିକୀୟଙ୍କୁ ଟିକା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିବା ବୈଜ୍ଞାନିକ, ଗବେଷକ, ଔଷଧ କମ୍ପାନୀ, ନ୍ୟାସନାଲ ଗାର୍ଡ, ଆମେରିକୀୟ ସେନା, ଡକ୍ଟର, ନର୍ସ, ଫାର୍ମାସିଷ୍ଟ ଓ ଅନ୍ୟମାନଙ୍କ ଉଦ୍ୟମ ଯୋଗୁଁ ଏହା ସମ୍ଭବପର ହୋଇଛି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି ବା ଟିକାର ଡୋଜ୍ ସମ୍ପୂର୍ଣ୍ଣ କରିନାହାନ୍ତି ସେମାନେ ମାସ୍କ ପରିଧାନ କରିବା ବାଞ୍ଛନୀୟ ବୋଲି ରାଷ୍ଟ୍ରପତି ଜୋ ବାଇଡେନ ସତର୍କ କରାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।